ମୋ ଶାଶୁଙ୍କର ପଡ଼ି ଯାଇଥିଲା, ତାଙ୍କୁ ଆଣିକି ଶୁକ୍ରବାର ଦିନଠୁ ଆଡ଼ମିସନ୍ କରିଥିଲି। ତାପରେ ଏମିତି ସକାଳେ ତାଙ୍କୁ ମେଡ଼ିସିନ୍ ଖୋଇଛୁ, ଔଷଧ ବି ଖୋଇଲି, ଖୋଇକି ତାଙ୍କୁ ଶୋଇଦେଇଛି। ଉପରେ ପଙ୍ଖାଟା ଆଇଲା ଦିନରୁ ଆମେ କହୁଛୁ, କାଲି ବି ଡକ୍ଟରଙ୍କୁ କହିଛୁ, ଖାଲି ହଁ ମାରିଦେଇ ପଳେଇ ଯାଉଛନ୍ତି। ସେଇ ପଙ୍ଖାଟା ଛିଣ୍ଡିକି ପଡ଼ିଲା, ଦେଖନ୍ତୁ ମୋ ହାତର ଅବସ୍ଥା କେମିତି ହେଇଛି। ଆମ ଶାଶୁଙ୍କର ହାର୍ଟରେ ପୁରା ପଡ଼ିଲା, ଏମିତି ହେଇଉଠିଲେ। ତାପରେ ତାଙ୍କର ଆଉ ହୋସ୍ ନାହିଁ କି ଚାହୁଁନାହାନ୍ତି। ଆମ ଶାଶୁଙ୍କର ଯଦି କ୍ଷତି ହେଇଯାଏ, ତା ପାଇଁ କିଏ ଦାୟୀ ହେବ ଆପଣ କୁହନ୍ତୁ। ଆମେ ବହୁତ ଗରିବ ଲୋକ, କିଏ ସାହା ହେବ ଆମକୁ।